ମା ସମଲେଶ୍ୱରୀଙ୍କ ଅପାର କୃପାରୁ ଆରମ୍ଭ କରିଥିବା ମୋର ପ୍ରଥମ କବିତା ସଂକଳନ ହେଉଛି ସ୍ମୃତିର କିଛି ଅନୁଭୂତି। ଆଜି ମୋର ସେଇ ଲେଖନୀ ମୁନରୁ ପଦେ ଉପସ୍ଥାପନା କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଉଛି ନିଶବ୍ଦ ରାତିର ଅଭିବ୍ୟକ୍ତି। ପୂର୍ଣ୍ଣମୀ ଜହ୍ନର ନିଶବ୍ଦ ରାତିଟା କାହିଁକି କେଜାଣି ମନେ ହେଉଛି ସତେ ଯେପରି ଘୋଡ଼େଇ ରଖିଛି ପୁରା ସହରକୁ ତାର ରୂପେଲି ପଣତର ଓଢ଼ଣୀ ତଳେ। ପୂର୍ଣ୍ଣମୀ ଜହ୍ନର ନିଶବ୍ଦ ରାତିଟା କାହିଁକି କେଜାଣି ମନେ ହେଉଛି ସତେ ଯେପରି ଘୋଡ଼େଇ ରଖିଛି ପୁରା ସହରକୁ ତାର ରୂପେଲି ପଣତର ଓଢ଼ଣୀ ତଳେ। ଝରକା ଫାଙ୍କରୁ ଅନେଇ ବସିଛି ଆଜି ରୂପେଲି ଜହ୍ନର ସେଇ ଶୀତଳ ଶାନ୍ତ ନୀରବତାକୁ। ନଭଶ୍ଚୁମ୍ବୀ ବରଗଛଟି ପ୍ରତୀତ ହେଉଛି ମୌନ ହୋଇ ଛିଡ଼ା ହୋଇଛି ଯେପରି ନିଶବ୍ଦ ସହରର ଜାଗ୍ରତ ପ୍ରହରୀ ପରି। ନଭଶ୍ଚୁମ୍ବୀ ବରଗଛଟି ପ୍ରତୀତ ହେଉଛି ମୌନ ହୋଇ ଛିଡ଼ା ହୋଇଛି ଯେପରି ନିଶବ୍ଦ ସହରର ଜାଗ୍ରତ ପ୍ରହରୀ ପରି। ଅନେକ ରାତିର ଅକୁହା ବ୍ୟଥା ଓ ବେଦନା, କେତେ ଯେ ଘଟଣା ଓ ଘଟଣାବଳୀର ମୂକ ସାକ୍ଷୀ ସେ ହୋଇ। ନୀରବ ହୃଦୟ ଚାହେଁ ହଜିଯିବାକୁ ସ୍ମୃତିର ସେହି ନୀରବତାରେ। ସ୍ୱପ୍ନର ପ୍ରହେଳିକାରେ ମନଟା ସତେକି ବିଭୋର ହୋଇଉଠେ ସ୍ମୃତିର ଫରୁଆକୁ ସାଥିରେ ନେଇ ହଜିଯିବାକୁ ଏହି ନିଝୁମ ରାତିରେ। ନୀରବ ହୃଦୟ ଚାହେଁ ହଜିଯିବାକୁ ସ୍ମୃତିର ସେହି ନୀରବତାରେ। ସ୍ୱପ୍ନର ପ୍ରହେଳିକାରେ ମନଟା ସତେକି ବିଭୋର ହୋଇଉଠେ ସ୍ମୃତିର ଫରୁଆକୁ ସାଥିରେ ନେଇ ହଜିଯିବାକୁ ଏହି ନିଝୁମ ରାତିରେ। ନୀଳ ସାଗରର ଗଭୀର ନୀରବତାରେ ଜୀବନର କ୍ଳାନ୍ତିକୁ ଭୁଲି ବହିଯାଆନ୍ତା କି ଉନ୍ମୁକ୍ତ ଗଗନ ସାଥିରେ ଲୁଚିଥିବା ଏହି ଅପାସୋରା ସ୍ମୃତିକୁ ନେଇ। ମନ ରାଇଜରୁ କୋଳେଇ ନେଇ ତଥାପି ନୀରବୀ ନିଶବ୍ଦେ କହେ ମୁଁ ଶୂନ୍ୟ ନୁହେଁ, ଅନୁଭବୀ ଅଭୁଲା ଅପାସୋରା ରୂପେଲି ଜହ୍ନର ଜୋଛନାରେ ଭିଜା ସେହି ନିର୍ବାକ ଏକ ନିଶବ୍ଦ ରାତି। ମନ ରାଇଜରୁ କୋଳେଇ ନେଇ ତଥାପି ନୀରବୀ ନିଶବ୍ଦେ କହେ ମୁଁ ଶୂନ୍ୟ ନୁହେଁ, ଅନୁଭବୀ ଅଭୁଲା ଅପାସୋରା ରୂପେଲି ଜହ୍ନର ଜୋଛନାରେ ଭିଜା ସେହି ନିର୍ବାକ ଏକ ନିଶବ୍ଦ ରାତି, ଏକ ନିଶବ୍ଦ ରାତି।